जय जगन्नाथ एही वीडियो केवल मजा ପାଇଁ ତିଆରି କରାଯାଇଛି ତେଣୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଯଦି ଆପଣମାନେ ଝିକି ଓଟାରି ଟାଣି ହୋଇ ଏହି ଭିଡ଼ିଓକୁ ଦେହକୁ ନିଅନ୍ତି ତାହେଲେ ଅଲେଖ ନିଜ ଲେଖା ନିଜେ ଦେଖ। ଚୀନର 68ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ବେନ୍ ହେବା ଖବର ଶୁଣି ପବଜି ପ୍ଲେୟର୍ସ କ'ଣ କରୁଥିଲେ ଜାଣିଛ? କିଛି ଟିକଟକର ଭାବୁଥିଲେ ଆରଥର ତ ବେନ୍ ହେଇଥିଲା କିଛି ହେଇନଥିଲା ଆସିଯାଇଥିଲା, ଏଇଥର ବି ଆସିଯିବ, କିଛି ଟେନସନ୍ ନିଅନି। ତ ସେମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, କିଛି ଟିକଟକର ତାଙ୍କ ପିଚା ତଳେ ଦୁଃଖ ସବୁ ଚାପି ରଖି କିଛି ଏମିତିକା ପୋଷ୍ଟ ବି ସେୟାର କରୁଛନ୍ତି। ଟିକଟକ୍ ବେନ୍ ହେବାର ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଦୁଃଖ ଏଥିପାଇଁ ଲାଗିଲାନି ଯେ ଟିକଟକ୍ ଡିଲିଟ୍ ହେଲା ବୋଲି, ଦୁଃଖ ଏଥିପାଇଁ ଲାଗୁଛି କି ସେଇ ଯେଉଁ ଟିକଟକ୍ର ଝିଅ କିଛି ଥିଲେ ସେମାନେ ଯେତିକି ଲିପଷ୍ଟିକ୍ ଫାଉଣ୍ଡେସନ୍ ଯେତିକି ସବୁ କ୍ରିମ୍ ଫ୍ରିମ୍ କିଣୁଥିଲେ ସେଇ ଦୋକାନୀମାନେ ଏବେ କରିବେ କ'ଣ? ସେଇ ଦୋକାନୀମାନେ ତ ପୁରା ଏବେ ଭାସିଗଲେ। ଏମିତି ସରକାରଙ୍କୁ କରିବାର ନଥିଲା, ଟିକଟକ୍ ବେନ୍ କରିବାର ନଥିଲା। ଟିକଟକ୍ ବେନ୍ ହେବା ପରେ ଟିକଟକର୍ସ ସବୁ କରିବେ କ'ଣ? କିଛି ଟିକଟକର୍ସ ତ ତାଙ୍କ ପଞ୍ଚର ଦୋକାନ ଖୋଲି ସାରିଲେଣି। ତ ମୁଁ ଆପଣମାନଙ୍କୁ ଏତିକି ସବୁ ଅନୁରୋଧ କରୁଛି ଯେ ଆମେ ସବୁ ସାଇକେଲ ବସ୍ ଟ୍ରେନ୍ ରେଳ ଆଉ ମୋ माफ करना, गुस्से में इधर उधर निकल जाता हूँ। ସବୁ ଜିନିଷ ଧରି ଯିବା ତାଙ୍କ ପାଖେ ପଞ୍ଚର ବନେଇବା। ବାକି ଯେତିକି ଟିକଟକର୍ସ ବଞ୍ଚିଗଲେ ସେମାନଙ୍କୁ ସରକାର ଧ୍ୟାନ ଦେବା ଦରକାର। ମଧୁବାବୁ ଯୋଜନା, ବିଧବା ଭତ୍ତା ଯୋଜନା ଯେମିତି ଅଛି ଏମାନଙ୍କ ପାଇଁ ମୁଜୁରା ଯୋଜନା ସେମିତି ଗୋଟେ କାଢ଼ିବା ଦରକାର। ଟିକଟକ୍ ବେନ୍ ହେବା ପରେ ବହୁତ ସାରା ଆପ୍ଲିକେସନ୍ କ୍ରିଏଟ୍ ହେଇଯାଇଛି, ଯେମିତି ମିତ୍ର ହେଇଗଲା, ଲିଟଲଟ୍ ହେଇଗଲା, ବହୁତ ସାରା ଆପ୍ଲିକେସନ୍ ହେଇଯାଇଛି। ତ ଟିକଟକ୍ରେ ବି ଏମାନେ ହଗୁଥିଲେ, ବାକି ଆପ୍ଲିକେସନ୍ରେ ବି ଏମାନେ ହଗୁଛନ୍ତି। ଯଦି ଭିଡ଼ିଓ ଦେଖି ଆପଣଙ୍କୁ ଟିକେ ବି ଭଲ ଲାଗେ କି ଖୁସି ହେଇଛନ୍ତି ହସିଛନ୍ତି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କମେଣ୍ଟ ବି କରିବା ଭୁଲିବେନି। ଧନ୍ୟବାଦ।